ଜୟ ଜଗନ୍ନାଥ। ମହାଭାରତ ଯୁଦ୍ଧରେ ଯେଉଁ ବୀର ଯୋଦ୍ଧାମାନେ ଅବତୀର୍ଣ୍ଣ ହୋଇଥିଲେ, ସେମାନେ ନିଜ ନିଜର ଶଙ୍ଖମାନ ବ୍ୟବହାର କରି ପ୍ରଚଣ୍ଡ ଶଙ୍ଖନାଦ କରିଥିଲେ। ତେବେ ଯୁଦ୍ଧଭୂମିରେ କେଉଁ ବୀର କେଉଁ କେଉଁ ଶଙ୍ଖର ବ୍ୟବହାର କରିଥିଲେ, ସେ ବିଷୟରେ ଆଜିର ଏହି ସଂକ୍ଷିପ୍ତ ଆଲୋଚନା। ବାସ୍ତବରେ ଦେଖିବାକୁ ଗଲେ ମନ୍ତ୍ରୀ ସଞ୍ଜୟ ରାଜା ଧୃତରାଷ୍ଟ୍ରଙ୍କୁ ମହାଭାରତ ଯୁଦ୍ଧର ଶଙ୍ଖବାଦନ ବର୍ଣ୍ଣନା କଲାବେଳେ କୌରବ ସେନାର ବୀର ଯୋଦ୍ଧାମାନଙ୍କ ମଧ୍ୟରୁ କେବଳ ହିଁ ଭୀଷ୍ମଙ୍କ ନାମ କହିଥିଲେ, କିନ୍ତୁ ପାଣ୍ଡବ ସେନାର ଯୋଦ୍ଧାମାନଙ୍କ ମଧ୍ୟରୁ ଭଗବାନ ଶ୍ରୀକୃଷ୍ଣ, ଯୁଧିଷ୍ଠିର, ଭୀମ, ଅର୍ଜୁନ ଏମିତି 18 ଜଣ ବୀରଙ୍କର ନାମ ବର୍ଣ୍ଣନା କରିଥିଲେ। ଏଥିରୁ ଅନୁମାନ କରିହୁଏ ଯେ ମନ୍ତ୍ରୀ ସଞ୍ଜୟଙ୍କ ମନରେ ମଧ୍ୟ ଅଧର୍ମ ପ୍ରତି କୌଣସି ଆଦର ନଥିଲା। ମହାଭାରତ ଯୁଦ୍ଧରେ ପ୍ରଥମେ ପିତାମହ ଭୀଷ୍ମ ହିଁ ଶଙ୍ଖନାଦ କରିଥିଲେ। ତେବେ ତାଙ୍କରି ଶଙ୍ଖ କୌଣସି ପ୍ରକାର ଦିବ୍ୟ ଶଙ୍ଖ ନଥିଲା। କୌରବ ସେନାପତି ପିତାମହ ଭୀଷ୍ମଙ୍କ ଶଙ୍ଖନାଦ ପରେ ପରେ ପାଣ୍ଡବ ସେନାର ସେନାପତି ଶଙ୍ଖନାଦ କରିନଥିଲେ, ବରଂ ଭଗବାନ ଶ୍ରୀକୃଷ୍ଣ ହିଁ ପାଣ୍ଡବ ସେନାଙ୍କ ପକ୍ଷରୁ ନିଜର ଦିବ୍ୟ ଶଙ୍ଖ ପାଞ୍ଚଜନ୍ୟ ଶଙ୍ଖ ଦ୍ୱାରା ଶଙ୍ଖନାଦ କରିଥିଲେ। ଭଗବାନ ଶ୍ରୀକୃଷ୍ଣ ପଞ୍ଚଜନ ନାମକ ଶଙ୍ଖରୂପଧାରୀ ଅସୁରକୁ ମାରି ତାକୁ ଶଙ୍ଖ ରୂପେ ଧାରଣ କରିଥିବାରୁ ସେହି ଶଙ୍ଖର ନାମ ପାଞ୍ଚଜନ୍ୟ ଶଙ୍ଖ ଅଟେ। ଅର୍ଜୁନଙ୍କ ଶଙ୍ଖ ମଧ୍ୟ ଏକ ଦିବ୍ୟ ଶଙ୍ଖ ଅଟେ। ଯେତେବେଳେ ଅର୍ଜୁନ ନିବାତ କବଚ ଆଦି ଦୈତ୍ୟଙ୍କ ସହିତ ଯୁଦ୍ଧ କରିଥିଲେ, ସେତେବେଳେ ଦେବରାଜ ଇନ୍ଦ୍ର ଅର୍ଜୁନଙ୍କୁ ଦେବଦତ୍ତ ନାମକ ଏକ ଶଙ୍ଖ ପ୍ରଦାନ କରିଥିଲେ, ଯାହାକୁ କି ସେ ମହାଭାରତ ଯୁଦ୍ଧ ସମୟରେ ବ୍ୟବହାର କରିଥିଲେ। ଏହି ଶଙ୍ଖର ଧ୍ୱନି ଅତି ତୀବ୍ର, ପ୍ରଚଣ୍ଡ ତଥା ଭୟଙ୍କର ହୋଇଥିବାରୁ ଏହି ଶଙ୍ଖନାଦ ଶୁଣି ଶତ୍ରୁପକ୍ଷ ସୈନ୍ୟମାନେ ଥରହର ହୋଇଯାଉଥିଲେ। ଭୀମଙ୍କର ଶଙ୍ଖର ନାମ ଥିଲା ପୌଣ୍ଡ୍ର, ଯାହାକି ଏକ ବିରାଟ ଆକାର ବିଶିଷ୍ଟ ଶଙ୍ଖ ଥିଲା। ତେବେ ଧର୍ମରାଜ ଯୁଧିଷ୍ଠିର ଅନନ୍ତ ବିଜୟ ଶଙ୍ଖ, ନକୁଳ ସୁଘୋଷ ଶଙ୍ଖ ଏବଂ ସହଦେବ ମଣିପୁଷ୍ପକ ଶଙ୍ଖର ବ୍ୟବହାର କରିଥିଲେ। ଏହା ବ୍ୟତୀତ ଅନ୍ୟାନ୍ୟ ଯୋଦ୍ଧାମାନେ ମଧ୍ୟ ନିଜ ନିଜର ଶଙ୍ଖ ଦ୍ୱାରା ଶଙ୍ଖନାଦ କରିଥିଲେ। ଜୟ ଜଗନ୍ନାଥ।